ସ୍ୱାସ୍ଥ୍ୟ ସେବାର ଆଉ ଏକ କରୁଣ ଚିତ୍ର ପୁଣି ସାମ୍ନାକୁ ଆସିଛି। ଚିକିତ୍ସା ଅଭାବରୁ ଜଣେ ପ୍ରସୂତି ପ୍ରସବ ବେଦନା ସହି ନପାରି ରାତି ଅଧରେ ରାସ୍ତା କଡ଼ରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଉଛନ୍ତି ଓ ଜନ୍ମ ହେବାର କିଛି ସମୟ ମଧ୍ୟରେ ଶିଶୁ ପୁତ୍ରର ମୃତ୍ୟୁ ଘଟୁଛି। ଏଭଳି ଦୁଃଖଦ ଚିତ୍ର କ'ଣ ସ୍ୱାସ୍ଥ୍ୟ ସେବା ପ୍ରତି ପରିହାସ ନୁହେଁ କି? ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜ୍ୟର ସର୍ବାଧିକ ଖଣି ରାଜସ୍ୱ ଦେଉଥିବା ଖଣି ଉପତ୍ୟକା ଯୋଡ଼ା ସହରରେ। ଟାଟା ଷ୍ଟିଲ୍ ଭଳି ଘରୋଇ ମେଡିକାଲ ଭୁଲିଗଲା ମାନବିକତା। ଖାଲି ସେତିକି ନୁହେଁ, ଘରୋଇ ହସ୍ପିଟାଲରେ କୋଭିଡ ଟେଷ୍ଟର ପରେ ପ୍ରସୂତି ଜଣକ କରୋନା ପଜିଟିଭ ଜଣାପଡ଼ିବା ସତ୍ତ୍ୱେ ତାଙ୍କୁ ଚିକିତ୍ସା କରାନଯାଇ ଛାଡ଼ି ଦିଆଗଲା। ଘଟଣାଟି ଘଟିଛି ଜଳହରି ପଞ୍ଚାୟତ ITC ଲେବର କଲୋନୀରେ। ଏହି କଲୋନୀ ନିବାସୀ କପିଳାସ ନାୟକଙ୍କ ପତ୍ନୀ ସୁକମତୀଙ୍କ ପ୍ରସବ ବେଦନା ସୋମବାର ଦିନ ଆରମ୍ଭ ହୋଇଥିଲା। ଆଶା କର୍ମୀଙ୍କ ସହାୟତାରେ ସ୍ୱାମୀ କପିଳାସ ଓ ଶାଶୁ ଘାସ ନାୟକ ସୁକମତୀକୁ ନେଇ ଯୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୁକମତୀଙ୍କ ଅବସ୍ଥା ଭଲ ନଥିବାରୁ ସନ୍ଧ୍ୟା 6:30 ତାଙ୍କୁ ଚମ୍ପୁଆ କିମ୍ବା କେନ୍ଦୁଝରକୁ ନେଇଯିବା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ତେବେ ସେଠାକୁ ନେବା ପାଇଁ ଅସମର୍ଥ ଦର୍ଶାଇ ସୁକମତୀଙ୍କୁ ଏକ ଅଟୋ କରି ପାଖରେ ଥିବା ଘରୋଇ କମ୍ପାନୀ ଟାଟା ଷ୍ଟିଲ୍ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ଟାଟା ଷ୍ଟିଲ୍ ମେଡିକାଲ କର୍ତ୍ତୃପକ୍ଷ କେବଳ କୋଭିଡ ଟେଷ୍ଟ କରି ଛାଡ଼ି ଦେଇଥିଲେ। ପ୍ରସବ ବେଦନାରେ ଛଟପଟ କୁସୁମତୀ ଶେଷରେ ଚାଲି ଚାଲି ଯାଉଥିବା ସମୟରେ ରାସ୍ତା କଡ଼ରେ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ, କିନ୍ତୁ ଚିକିତ୍ସା ଅଭାବରୁ ଶିଶୁ ପୁତ୍ରଟି ମୃତ୍ୟୁବରଣ କରିଥିଲା। ଯଦି ଟାଟା ଷ୍ଟିଲ୍ ହସ୍ପିଟାଲର କର୍ତ୍ତୃପକ୍ଷ ଏ ବିଷୟରେ ଉଚିତ ପଦକ୍ଷେପ ନେଇଥାନ୍ତେ ତାହେଲେ ଆଜି ଗୋଟିଏ ହତ ଭାଗିନୀ ମା କୋଳରେ ତା ଛୁଆଟି ଖେଳୁଥାନ୍ତା। ଏଇ କୁମାରଜୁଡ଼ାରେ ଥିଲା, କୁମାରଜୁଡ଼ାରୁ ତାପରେ କହିଲେ କି ଏଠି ପାରମୁ ନାହିଁ ଆମେ, ସେଠି ହେଲେ ବି ଟିକେ ଚେଷ୍ଟା କର, କହି ନହେଲେ ବି ନାଇଁ କର। ତାପରେ କେନ୍ଦୁଝର ପହଞ୍ଚେ, କେନ୍ଦୁଝର ଗୋଟେ ମୁଁ କହୁଥିଲି ଯେ କେନ୍ଦୁଝର ନାଇଁ ଲାଗିଲା। ତାପରେ ଟିସ୍କୋ ମେଡ଼ିକାଲ ଗୋଟେ ନେଲି, ଟିସ୍କୋ ମେଡ଼ିକାଲରୁ ତାପରେ ସେଠି ବି କହିଲେ କି ଛିଆଣା ହେଇ ନାହିଁ, ତୁମେ ଏଠି ନାଇଁ ରହିପାରିବ। ସେଠି ଟେଷ୍ଟ ବି କଲେ ହେଲେ ବି ନାଇଁ କହିଲେ, ଛାଡ଼ିଦେଲେ ଆଉ ତାର ପୁରା ହେବ। ଏଠି ଯେଉଁ ଭର୍ତ୍ତି କରୁ ଏଠୁ ପଠେଇଦେନି ଟିସ୍କୋ ମେଡ଼ିକାଲ ବାଲା କହିଲେ ଏଠି ହେବନି। ତାପରେ ପଠେଇ ଦେଇଛନ୍ତି, ଆସିଛୁ ଅଧରାତ୍ରେ ଏମିତି ହେଇଛି ଆଉ। ବଡ଼ବିଲୁ ଅମନ ଗୁପ୍ତାଙ୍କ ରିପୋର୍ଟ, କାମିଆବ ଟିଭି।